ଭୁବନେଶ୍ୱର ସହରାଞ୍ଚଳ ପୋଲିସରେ ଚାଲିଛି। ଯେଉଁ କଥାଟି ଆପଣ କହିଲେ କାହିଁକିନା ଗୋଟେ ଗାଡ଼ିର ଗୋଟେ ଲାଇଫ୍ ସ୍ପାନ୍ ଥାଏ, ଆପଣ ଜାଣିଥିବେ ଆମର ପିସିଆର୍ ଗାଡ଼ିର ଅବସ୍ଥା ଭଲ ନଥିଲା, ଆଉ ଅତୀତରେ ବି ନାଲକୋ ଆମକୁ ବିଶେଷ କରି ପିସିଆର୍ ପାଇଁ ବହୁ ସଂଖ୍ୟାରେ ଗାଡ଼ି ଦେଇଥିଲା। ତେଣୁ ଏଇ ଯେଉଁ ଗାଡ଼ି ଗୁଡ଼ିକ ଆସିବ, କିଛି ଗାଡ଼ି ଜାଗାରୁ ବହୁତ ପୁରୁଣା ପିସିଆର୍କୁ ରିପ୍ଲେସ୍ କରିବ, କାହିଁକିନା ପିସିଆର୍ ସିଷ୍ଟମ୍ ହେଲା ପୋଲିସର ଫାଷ୍ଟ ରେସ୍ପଣ୍ଡର ସିଷ୍ଟମ୍। ଆପଣ ଜାଣିଛନ୍ତି ଯେଉଁ 112 କଲ୍ ସେଣ୍ଟର ଅଛି, ତା ଦେହରେ ପିସିଆର୍ କୁ ଇନ୍ଷ୍ଟ୍ରକ୍ସନ୍ ବି ଯାଏ, ଆଉ ସେଇ ଅନୁସାରେ ଆମେ କୌଣସି ଅପରାଧ ହଉ ବା ଅନ୍ୟ କୌଣସି ସମସ୍ୟାକୁ ଇମିଡ଼ିଏଟ୍ଲି ରେସ୍ପଣ୍ଡ କରୁ। ଆମର କିଛି ପିସିଆର୍ ଗୁଡ଼ା ବହୁତ କିଲୋମିଟର ଚାଲିଛି ବା ବହୁତ ଦିନ ଆମେ ଚାଲିଛି, ତା'ର ବି ରିପ୍ଲେସମେଣ୍ଟ ଥିଲା। ତେଣୁ ଆମ ପାଇଁ 6 ନୂଆ ଗାଡ଼ି ପିସିଆର୍ ହିସାବରେ ଆସିବା ଆମ ପାଇଁ ବହୁତ ସହାୟକ ହେବ। ଆମେ ଡେଫିନେଟ୍ଲି ଦିସ୍ ୱିଲ୍ ହେଲ୍ପ ଇନ୍ ଇମ୍ପ୍ରୁଭିଂ ଦ ପୁଲିସିଂ, ଏସ୍ପେସିଆଲି ଦ ଭିଜିବିଲିଟି ଅଫ୍ ପୁଲିସ୍ ଇନ୍ କ୍ୟାପିଟାଲ୍ ସିଟି ଅଫ୍ ଭୁବନେଶ୍ୱର। ମୁଁ ପୁଣି କୃତଜ୍ଞତା ଜ୍ଞାପନ କରିବି ଆମର CMD ଶ୍ରୀଯୁକ୍ତ ପାତ୍ର, ପୁରା ନାଲକୋ ବୋର୍ଡ ପ୍ରତି, ଯେଉଁମାନେ କି ଆମର ଏଇ ଯେଉଁ ପ୍ରସ୍ତାବ ଥିଲା ତାକୁ ତୁରନ୍ତ ଗ୍ରହଣ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା CMD ସାହେବ କହିଛନ୍ତି ଏ ଯେଉଁ ସମ୍ପର୍କ ଏଇଟା ଆଗାମୀ ଦିନରେ ବି ଜାରି ରହିବ। ଏକ ପ୍ରଚେଷ୍ଟା ରାଜଧାନୀରେ ଯେଉଁ କ୍ରାଇମ୍ ମ୍ୟାନେଜମେଣ୍ଟ ପାଇଁ PCR ଭୂମିକା ହେଉଛି ବହୁତ ଜରୁରୀ, ତେଣୁ ସେଇ ଦୃଷ୍ଟିରୁ ଚିନ୍ତା କରିକିରି ଆଜି କର୍ପୋରେଟ୍ ରେସ୍ପନ୍ସିବୁଲ କର୍ପୋରେଟ୍ ଇଏ ଏକ ପ୍ରଚେଷ୍ଟା, ଏଇଟା ବର୍ତ୍ତମାନ ବି ଚାଲିଛି, ଅତୀତରେ ବି ଚାଲିଥିଲା, ଆଗାମୀ ଦିନରେ ବି ଚାଲିବ। କାରଣ ରାଜଧାନୀବାସୀଙ୍କ ଭିତରେ ଆମେ ବି ରହୁଛୁ, ସମସ୍ତଙ୍କର ସୁରକ୍ଷା ସେଇ ଦୃଷ୍ଟିରୁ ଆଖି ଆଗରେ ରଖିକିରି ଇଏ ଏକ ପ୍ରଚେଷ୍ଟା।